ବନ୍ଧୁ, ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଆମେ ସମସ୍ତେ ହାଟ ସଉଦା କରିବାକୁ ଏ ଦୁନିଆ ହାଟକୁ ଆସିଛେ। ହାଟ ସଉଦାରେ ଆମ ଥଳି ପୂରଣ ହେଉ କି ନ ହେଉ, ସମୟ ସରିଗଲେ ଆମକୁ ବାହୁଡ଼ି ଯିବାକୁ ହେବ। ଆସନ୍ତୁ, ଗୋଟିଏ ଛୋଟ କାହାଣୀ କହୁଛି। ଥରେ ପକ୍ଷୀରାଜ ଗରୁଡ଼ ଗୋଟିଏ ସୁନ୍ଦର ଉଦ୍ୟାନ ଉପରେ ଉଡ଼ିଗଲା ବେଳେ ତାଙ୍କର ଗୋଟିଏ କପୋତ ଉପରେ ଦୃଷ୍ଟି ପଡ଼ିଲା। ବିଚରା କପୋତଟି ଭୟରେ ଥରହର ହୋଇ ସେଠାରେ ବସିଥିଲା। ତାକୁ ଏପରି ଅବସ୍ଥାରେ ଦେଖି ଗରୁଡ଼ଙ୍କ ମନରେ ଦୟା ଆସିଲା। ସେ ତଳକୁ ଓହ୍ଲାଇ ଆସି ତାକୁ ପଚାରିଲେ, କପୋତ, ତୁମେ ଏପରି ଭୟରେ ଥରୁଛ କାହିଁକି? କିଛି ବିପଦ ଦେଖାଦେଇଛି କି? କପୋତଟି ମୁଣ୍ଡ ନୁଆଇଁ କହିଲା, ପକ୍ଷୀରାଜ, କିଛି ସମୟ ପୂର୍ବରୁ ଏହି ବାଟ ଦେଇ ଯମରାଜ ଗଲେ। ଯିବାବେଳେ ମୋ ଆଡ଼କୁ ଚାହିଁଲେ ଆଉ ହସିବାରେ ଲାଗିଲେ। ମୁଁ ତାଙ୍କୁ ଏପରି ହସିବାର କାରଣ ପଚାରିଲି। ସେ କହିଲେ, ତୁ ଏବେ ମହା ଆନନ୍ଦରେ ଡେଇଁ ବୁଲି ଖେଳୁଛୁ। ତୁ କଣ ଜାଣିନାହୁଁ, କାଲି ସକାଳେ ତତେ ଗୋଟିଏ ବଡ଼ କଳାନାଗ ଖାଇଦେବ। ତୋର ଜୀବନର ସମୟ ଆଉ ମାତ୍ର ଗୋଟିଏ ଦିନ ଅଛି। ଏତିକି କହି ସେ ନିଜ ବାଟରେ ଚାଲିଗଲେ। ସେଇ କଥା ଶୁଣିବା ଠାରୁ ମୋର ମୃତ୍ୟୁ ଭୟ ଆସିଯାଇଛି। ତେଣୁ ସେଇ କଥା ଭାବି ଭାବି ମୁଁ ଏଠି ବସି ଥରୁଛି। କପୋତର କଥା ଶୁଣି ଗରୁଡ଼ଙ୍କ ମନରେ ଦୟା ସୃଷ୍ଟି ହେଲା। ସେ ଯମରାଜଙ୍କର ନିଷ୍ପତ୍ତିକୁ ସ୍ୱୀକାର କରିବା ସହିତ ନିଜ ପଞ୍ଝାରେ କପୋତଟିକୁ ଧରି ଗନ୍ଧମାର୍ଦ୍ଦନ ପର୍ବତ ଆଡ଼କୁ ଉଡ଼ିଗଲେ। ହଜାର ହଜାର ମାଇଲ ଉଡ଼ିଗଲା ପରେ ଗୋଟିଏ ପୋଖରୀ କୂଳରେ ବସି ଗରୁଡ଼ କପୋତକୁ କହିଲେ, ଏଥର ତୁ ନିଶ୍ଚିତ ଭାବରେ ଜୀବନ ଅତିବାହିତ କର। ଏଠାରେ ତତେ ଆଉ ମୃତ୍ୟୁର ଭୟ ରହିବ ନାହିଁ। କପୋତକୁ ସେଠାରେ ଛାଡ଼ି ଗରୁଡ଼ ଯମରାଜଙ୍କ ପାଖରେ ପହଞ୍ଚିଲେ। ତାଙ୍କୁ ଦେଖି ଉପହାସ କଲା ଭଳି କହିଲେ, ଯମରାଜ, ମୁଁ ଆପଣଙ୍କ ନିୟମକୁ ବଦଳାଇ ଦେଇଛି। ଆପଣ ଯେଉଁ କପୋତକୁ ମୃତ୍ୟୁ ବାର୍ତ୍ତା ଶୁଣାଇଥିଲେ, ମୁଁ ତାକୁ ନେଇ ଏପରି ସ୍ଥାନରେ ଛାଡ଼ି ଦେଇଛି ଯେ କୌଣସି ପ୍ରାଣୀ ତାର କିଛି ବି ହେଲେ କ୍ଷତି କରିପାରିବେ ନାହିଁ। ଯମରାଜ ଗରୁଡ଼ଙ୍କୁ ସମ୍ମାନର ସହିତ ପାଖରେ ବସାଇ ଚିତ୍ରଗୁପ୍ତଙ୍କୁ ସେହି କପୋତର ଜୀବନ ବିଷୟରେ ସୂଚନା ଦେବାକୁ କହିଲେ। ଚିତ୍ରଗୁପ୍ତ ନିଜର ଜନ୍ମ ମୃତ୍ୟୁ ପଞ୍ଜିକାକୁ ଖୋଲି ଟିକେ ଦେଖିଲେ। କହିଲେ, ପ୍ରଭୁ, ସେହି କପୋତଟିକୁ ଆଜି ସକାଳୁ ଗନ୍ଧମାର୍ଦ୍ଦନ ପର୍ବତ ନିକଟରେ ଥିବା ଏକ ପୋଖରୀ କୂଳରେ ଗୋଟିଏ କଳାନାଗ ଖାଇସାରିଛି। ଏହା ହିଁ ତ ତାର ମୃତ୍ୟୁର ବିଧାନ ଥିଲା। ଚିତ୍ରଗୁପ୍ତଙ୍କ ଠାରୁ ଏକଥା ଶୁଣି ଗରୁଡ଼ ବେଶ ଦୁଃଖିତ ହୋଇଗଲେ ଆଉ ଆଶ୍ଚର୍ଯ୍ୟର ସହିତ କହିଲେ, ପ୍ରଭୁ, ବିଧିର ବିଧାନ କେବେ ହେଲେ ଅନ୍ୟଥା ହେବ ନାହିଁ, ତାହା ଆଜି ଏହି ମୁହୂର୍ତ୍ତରେ ମୁଁ ଅନୁଭବ କଲି। ଯମରାଜା ଟିକେ ହସି ଦେଇ କହିଲେ, ଗରୁଡ଼, କପୋତର ଭାଗ୍ୟରେ ତ କଳାନାଗ ଦ୍ୱାରା ମୃତ୍ୟୁ ହେବାର ଲେଖାଯାଇଛି। ସେ ସେହି ସ୍ଥାନରେ ଥିଲେ ମରିଥାନ୍ତା କିପରି? ଆପଣଙ୍କ ଦୟାରୁ ହିଁ ଏସବୁ ସମ୍ଭବ ହେଲା। ଗରୁଡ଼ ଆଉ କିଛି ନ କହି ମନ ଦୁଃଖରେ ସେଠାରୁ ଫେରି ଆସିଲେ। ଗରୁଡ଼ ମନେ ମନେ କହୁଥାନ୍ତି, ଯାହା ଆମ କପାଳରେ ଲେଖାଯାଇଛି ତାହା ନିଶ୍ଚୟ ହେବ। ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର।